ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତ୍ରାହି ଜଗନ୍ନାଥ, ତ୍ରାହି ଅଛି ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ଦେବ ନମ, ବୃକ୍ଷଦେବ ନମ, ବୃକ୍ଷରାଜ ନମ, ପିତାମାତା ଶରଣ, ଆଚାର୍ଯ୍ୟ ଶରଣ, ଗୋମାତା ଶରଣ। ଆଜି ଯେଉଁ ଆପଣମାନେ ଭାବୁଥିବେ, ଏଇ ଯେଉଁ ସମସ୍ତେ ପ୍ରଭୁ ଭଗବାନଙ୍କୁ ଡାକନ୍ତି, ଜୟ ଜଗନ୍ନାଥ କୁହନ୍ତି, ଭୋଲେନାଥ କୁହନ୍ତି, ଭୋଲା ବାବା କୁହନ୍ତି, ମୁଁ ହରି ଓମ୍ ତତ୍ସତ୍ କହୁଛି ଏବଂ ତା ସାଙ୍ଗେ ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତ୍ରାହି ଜଗନ୍ନାଥ, ତ୍ରାହି ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ଦେବ ନମ, ବୃକ୍ଷଦେବ ନମ, ବୃକ୍ଷଦେବ ନମ। ଏଇ ଯେଉଁ କଥା କହିବାର ପ୍ରକୃତ ଉଦ୍ଦେଶ୍ୟ ହେଲା କ'ଣ, ଆପଣମାନେ ଟିକେ ଧ୍ୟାନ ଦେଇ ବୁଝନ୍ତୁ ଏବଂ ଏ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରକୃତ ସୂର୍ଯ୍ୟ ଚନ୍ଦ୍ର ହେଲେ ସତ୍ୟ, ଆକାଶ ପୃଥିବୀ ହେଲା ସତ୍ୟ, ବୃକ୍ଷଦେବ ହେଲେ ସତ୍ୟ। କାହିଁକିନା ଦେଖନ୍ତୁ, ଆଜି ଯେଉଁ ସୂର୍ଯ୍ୟଦେବ ଯେଉଁ ତାଙ୍କର କିରଣ ପ୍ରଦାନ କରୁଛନ୍ତି, ଇଏ ଭଲ ମନ୍ଦ ଖରାପ କିଛି ଦେଖନ୍ତିନି, ଇଏ ସମସ୍ତଙ୍କ ଉପରେ ପ୍ରକାଶ ହେବେ। ଏବଂ ସେ ମଇଳା ହେଉ ଏବଂ ସେ ଗୋଟେ ଖରାପ ଲୋକ ହେଉ କି ଭଲ ଲୋକ ହେଉ, ଇଏ ସେତେ ତାଙ୍କର କିଛି ନାହିଁ, ଇଏ ସମସ୍ତଙ୍କୁ କିରଣ ପ୍ରଦାନ କରିବେ, ୟାଙ୍କର କୌଣସି କିନ୍ତୁ ନାହିଁ। କିନ୍ତୁ ଆମ ମାନବ ଭିତରେ, ମଣିଷ ଭିତରେ କୌଣସି ଗୋଟେ କିନ୍ତୁ ଭାବ ରହିଛି। ଆଜି ଦେଖନ୍ତୁ ଚନ୍ଦ୍ର, ସିଏ ବି ତାଙ୍କ ଟାଇମ୍ରେ ଉଠୁଛନ୍ତି, ପ୍ରକାଶ ହେଉଛନ୍ତି, ପୁଣି ଅସ୍ତ ହେଉଛନ୍ତି। କିନ୍ତୁ ଆମେ ମଣିଷ ଆଜି ଆମର କିଛି ବ୍ୟତିକ୍ରମ ହେଇଯାଉଛି ଯେ ଆଜି ଆମେ ଯଦି ରାତି 4ଟାରୁ ଉଠିଲେଣି, କାଲି 5ଟାରୁ ଉଠିଲେଣି, ତାପରେ ଦିନ 6ଟାରୁ ଉଠିଲେଣି, ଦିନେ ଦିନେ 9ଟାରୁ ଉଠିଲେଣି, ଦିନେ 10ଟାରୁ ଉଠିଲେଣି। କିନ୍ତୁ ଏ ସୂର୍ଯ୍ୟ ଚନ୍ଦ୍ର ଆଙ୍କର କେବେ ଟାଇମ୍ର କିଛି ପରିବର୍ତ୍ତନ ନାହିଁ, ଇଏ ସବୁ ଫିକ୍ସ ଟାଇମ୍। ଇଏ ଯେତେ ଯାହା ହେଇଯାଉ ତାଙ୍କର ସେ ଟାଇମ୍ରେ ଉଠିବେ, ତାଙ୍କ ଟାଇମ୍ରେ ସିଏ ପୁଣି ଅସ୍ତ ହେବେ। କିନ୍ତୁ ଆମେ ମଣିଷ କିଛି ବ୍ୟତିକ୍ରମ କରିଦେଉଛେ। ଏ ବୃକ୍ଷ ଦେଖନ୍ତୁ, ଆଜି ବୃକ୍ଷ ଏ ସାରା ସୃଷ୍ଟିକି ଆଜି ଅକ୍ସିଜେନ୍ ଯୋଗାଉଛି ବା ଅମ୍ଳଜାନ ଯୋଗାଉଛି। ଆଜି ଆପଣ ଗୋଟେ ବୃକ୍ଷ ବାଡ଼ିରେ ଲଗେଇଛନ୍ତି, ସେ ବୃକ୍ଷ କେବେ କହୁନି ଯେ ଆପଣ ଲଗେଇଛନ୍ତି, ଗୋଟେ ମଣିଷ ଲଗେଇଛି କି ତାକୁ ମୁଇଁ ଅକ୍ସିଜେନ୍ ଦେବି କି ତାରି ପାଇଁ କିଛି ଆଜି ମୁଁ କରିବି, ସେ ନାହିଁ। ସିଏ ସାରା ସୃଷ୍ଟିକି ପ୍ରକାଶ ମାନେ କରୁଛି ଏବଂ ସାରା ସୃଷ୍ଟିକି ଅକ୍ସିଜେନ୍ ଯୋଗାଉଛି। ଆପଣ ଗୋଟେ ବୃକ୍ଷ ଦେଖନ୍ତୁ, ସେ ଛାଇ ତଳେ ଆସି ବସିଯିବେ, ସେ ଛାଇ ତଳେ ବସିଗଲା ପରେ ସିଏ ଆପଣ ବସିକି ଉଠିଗଲେ ସେଠି ଆଉ ଜଣେ ବି କିଏ ଆସି ବସିଯିବ, ସେ କାହାରିକି ମନା କରିବେନି ପ୍ରକାଶ ଦେବା ପାଇଁ, କି କାହାକୁ ଛାଇ ଦେବାକୁ ମନା କରିବେନି, କି କାହାକୁ ଗୋଟେ ଫଳ ଦେବାକୁ ମନା କରିବେନି। କି ବୃକ୍ଷଠୁ କିଛି ଶିକ୍ଷା ଆପଣମାନେ ଶିଖନ୍ତୁ, ସୂର୍ଯ୍ୟଙ୍କର କିଛି ବି ଏ ଯେଉଁ ଉଦୟ ହେବା ଅସ୍ତ ହେବା ଶିକ୍ଷା ଆ ଦେହରୁ କିଛି ଆପଣ ଶିଖନ୍ତୁ, ଚନ୍ଦ୍ରଙ୍କଠୁ ବି ଶିଖନ୍ତୁ। ଆଉ ଏ ଯେଉଁ ଆଜି ପୃଥିବୀରେ ଚିନ୍ତାଜନକ ବିଷୟ ହେଇଛି କ'ଣ, ଏଇ ଜଳବାୟୁ ପରିବର୍ତ୍ତନ। ଏ ଜଳବାୟୁ ପରିବର୍ତ୍ତନ ପ୍ରକୃତ ଅର୍ଥ ହେଲା ଯେ ପ୍ରକୃତ ସୃଷ୍ଟିରେ ଯେତିକି ପରିମାଣର ବୃକ୍ଷ ଥିଲା ଆଉ ସେତିକି ପରିମାଣର ବୃକ୍ଷ ନାହିଁ। ଏ ବୃକ୍ଷ ସବୁ କାଟିଦେଲେଣି। ଆଜି ବୃକ୍ଷର ମୂଲ୍ୟ ହେଇଯାଉଛି, ଏ ବୃକ୍ଷ କାଟି ଦେଉଛନ୍ତି ବିଜ୍ଞାନ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ବୃକ୍ଷ କାଟନ୍ତୁନି, ବୃକ୍ଷ ଯେଉଁଠି କାଟ ଅଛି ତାକୁ ବନ୍ଦ କରନ୍ତୁ। ଏବଂ ଯଦି ବି କେଉଁଠି ବୃକ୍ଷ ନିହାତି ଆବଶ୍ୟକ ପଡ଼ୁଛି କାଟିବାକୁ, ତାହେଲେ ଗୋଟେ ବୃକ୍ଷ କାଟିଲେ ଆଉ 5ଟା ବୃକ୍ଷ କେମିତି ଲଗେଇବା ତା ପାଇଁ ଚିନ୍ତା କରନ୍ତୁ। ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ବଞ୍ଚିଲେ ସୃଷ୍ଟି ବଞ୍ଚିବ, ବୃକ୍ଷ ବଞ୍ଚିଲେ ଜଗତ ବଞ୍ଚିବ। ହରି ଓମ୍ ତତ୍ସତ୍। ମୁଁ ଆପଣଙ୍କର ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର 42 ମୌଜା ଶ୍ରୀରାମ ଗ୍ରାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ ଏବଂ ସାରା ବିଶ୍ୱରେ ଯେଉଁ ଧ୍ୱଂସର ନୀଳା ଚାଲିଛି, ଆପଣଙ୍କ ସଂସାରକୁ ଆପଣ ରକ୍ଷା କରନ୍ତୁ, ଆପଣଙ୍କ ସନ୍ତାନକୁ ଆପଣ ରକ୍ଷା କରନ୍ତୁ, ଆପଣଙ୍କ ସୃଷ୍ଟିକି ଆପଣ ରକ୍ଷା କରନ୍ତୁ। ସତ୍ୟର ଜୟ ହେଉ, ଅସତ୍ୟର ବିନାଶ ହେଉ। ହରି ଓମ୍ ତତ୍ସତ୍।